ଛେନା ମୁଡ଼ୁକି ଶୁଣିବାକୁ ଯେତିକି ମିଠା ନାଁଟିଏ ଖାଇବାକୁ ତାଠାରୁ ଅଧିକ ମିଠା। ତେବେ ଅନେକ ସ୍ଥାନରେ ତ ଛେନା ମୁଡ଼ୁକି ମିଳେ, କିନ୍ତୁ ଆପଣ ଚାନ୍ଦବାଲିର ସୁସ୍ୱାଦୁ ଛେନା ମୁଡ଼ୁକି ବିଷୟରେ ଜାଣିଛନ୍ତି ନା ନାହିଁ? ତେବେ ଓଡ଼ିଶାର ପ୍ରସିଦ୍ଧ ଛେନା ମୁଡ଼ୁକି କହିଲେ ଗଦିର ଛେନା ମୁଡ଼ୁକିକୁ ବୁଝାଏ। ଗଦିର ଛେନା ମୁଡ଼ୁକି ଖାଇଲେ ତାହା ଅନ୍ୟ ସ୍ଥାନଠାରୁ ବେଶ ସ୍ୱତନ୍ତ୍ର ଭାବେ ବାରି ହୋଇପଡ଼େ। ଛେନା ମୁଡ଼ୁକିଟା ହେଉଛି ପିଓର, ୟାଦେହରେ କିଛି ଭେଜାଲ ନାହିଁ ଏବଂ ପିଓର ଗାଈ ଛେନାରେ ଇଏ ହୁଏ, ଅନ୍ୟ କୌଣସି ଜିନିଷ ୟାଦେହରେ ନାହିଁ, କେବଳ ଛେନା ଆଉ ଚିନି ଛଡ଼ା ଆଉ କିଛି ୟାଦେହରେ ଭେଜାଲ ନାହିଁ। ସେଇଥିପାଇଁ ଏହାର ଟେଷ୍ଟଟା ଭଲ ଏବଂ ସେଇ ଏବଂ ସାରା ଭାରତରେ ବି ଗଦି ଛେନା ମୁଡ଼ୁକିର ପ୍ରସିଦ୍ଧ ଅଛି। ମୁଡ଼ୁକି ସ୍ୱତନ୍ତ୍ର ହୋଇଥିବାରୁ ଛେନା ମୁଡ଼ୁକି ପାଇଁ ଆବାଳ ବୃଦ୍ଧ ବନିତାଙ୍କର ଏଠାରେ ଭିଡ଼ ଲାଗିଥାଏ। ଏଠାରେ ପ୍ରାୟ କ୍ୱିଣ୍ଟାଲ କ୍ୱିଣ୍ଟାଲ ପ୍ରସ୍ତୁତି କରାଯାଏ ଛେନା ମୁଡ଼ୁକି। ଗାଈ କ୍ଷୀର ସେଟା କଟା ହେଇଛି, ଛେନା ହେଇଛି, ତାଦେହରେ କୌଣସି ଭେଜାଲ ନାହିଁ। ଅରିଜିନାଲ ଜିନିଷ ମଇଁଷି ଫଇଁଷି କ୍ଷୀର ନୁହେଁ, ଖାଲି ଗାଈ କ୍ଷୀରର ତିଆରି ହେଇଛି, ଶସ୍ତା ଅରିଜିନାଲ ଜିନିଷ। ଲୋକଙ୍କର ଭରସା ରହୁଛି ଯେ 7-10 ଦିନ ରହିବ ସେ ମିଠାଟା, ଲୋକଙ୍କର ଭରସା ରହୁଛି। ପାଉଡ଼ର ଛେନାଟା ରହିବନି, ଗୋଟେ ଦିନ ପରେ ବିସ୍ତାର ହବ। ଭଦ୍ରକ ଚାନ୍ଦୁଆଲି କଟକ ଭୁବନେଶ୍ୱର କେଉଁଠୁ କ'ଣ ଲୋକ ଆସୁଛି ତା ଠିକ। ମୁଡ଼ୁକିଟା ହେଉଛି ପ୍ରସିଦ୍ଧ ତ ମାନେ ଆମର ଗାଈ ଛେନାର ମୁଡ଼ୁକି, ଆଉ ପ୍ରସିଦ୍ଧ ଛେନା ତ ମାନେ ଖାଇଲେ ତ ମାନେ ଲୋକ ତ ଅଟୋମେଟିକ ଇଏ କରିବେ ନା, ନରମ ଅଛି, ସ୍ପଞ୍ଜ ଅଛି, ମୁଡ଼ୁକି ତ ଟିକେ ପ୍ରସିଦ୍ଧ ଆଉ। ଇଏ ତ ବେପାର ତ ଆମର ବାପା ବୁଝା ବି କଲେଣି ବେପାର, ଆଉ ଆମେ କ'ଣ ଆମ ବଜାରରେ ଡେଲି 5 କ୍ୱିଣ୍ଟାଲ ପର ଛେନାର ବେପାର। ପର୍ବପର୍ବାଣି ହେଉ, କୌଣସି ଶୁଭ କାମ ହେଉ କି ଅଶୁଭ କାମ, ସବୁ ସମୟରେ ଛେନା ମୁଡ଼ୁକି ନେବା ପାଇଁ ଗ୍ରାହକ ଏଠାରେ ବେଶ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। ଏଥିନେଇ ସମସ୍ତ ବ୍ୟବସାୟୀଙ୍କ ଦୋକାନରେ ବେଶ ଭିଡ଼ ଦେଖିବାକୁ ମିଳିଥାଏ। ଗ୍ରାହକ ଅଧିକ ହେଉଥିବାରୁ ରେଟ୍ ମଧ୍ୟ କମ୍ରେ ବିକ୍ରି କରନ୍ତି ବ୍ୟବସାୟୀ। ଉତ୍ତମ ମାନର ଗୁଣସତ୍ତା ଛେନା ମୁଡ଼ୁକି ପାଇଁ ଆଜି ପ୍ରସିଦ୍ଧ ଲାଭ କରିଛି ଗଦିର ଛେନା ମୁଡ଼ୁକି। ସମସ୍ତଙ୍କର ଓଡ଼ିଶାବାସୀଙ୍କର ପ୍ରିୟ ମଧ୍ୟ ଏହି ଛେନା ମୁଡ଼ୁକି, ଯାହାକୁ ନେଇ ଲୋକଙ୍କର କିଣିବାକୁ ବହୁ ବେଶ ଆଗ୍ରହ ଥାଏ। ଚାନ୍ଦବାଲୁ ବାଗ୍ରେସିଟି ଅର୍ଗସ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।